ପିଲାମାନେ ତୁମେ ତୁମ ଜୀବନରେ ସମସ୍ତଙ୍କୁ ସବୁକିଛି ଦେଇଥାଅ କି ନ ଦେଇଥାଅ ସେଇଟା ତ ମୁଁ ଜାଣିନି କି କହିପାରିବିନି। ତୁମେମାନେ କିଛି ନା କିଛି ଦାନ ବି କରିଥିବ, ଯେମିତିକି ଭିକାରୀ ଆସିଲେ କିଛି ଚାଉଳ ଦେଇଥାଅ କି ଯିଏ ପଇସା ମାଗିଲେ ତାକୁ ମଧ୍ୟ କିଛି ଦେଇଥାଅ। ସମସ୍ତେ କିଛି ନା କିଛି ଦେଇଥାଅ ନା ଦେଇନଥାଅ? ଦେଇଥାଅ। ସମସ୍ତେ ଦେଇଛ ନା ଦେଇନ? କେତେବେଳେ ଦେଇଛ? ଯଦି ତୁମକୁ କିଏ ତୁମର ଜୀବନ ମାଗେ ତୁମେ ଦେବ କି? ଦେବ? ଚାଲ ସେଇ ବିଷୟରେ ଗୋଟେ ସୁନ୍ଦର ଗପଟେ ପଢ଼ିବା। ତୁମର ଭଳିଆ ଗୋଟେ ଛୋଟିଆ ପିଲାଟିଏ ଯିଏ ତାର ଜାତି ଭାଇ ପାଇଁ ଜୀବନ ଦେଇଥିଲା। ଆସ ଦେଖ, ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ତାହେଲେ 800 ବର୍ଷ ତଳର କଥା ଯଦି ଆମେ ପଳେଇବା, ସେ ସମୟରେ ଓଡ଼ିଶାରେ ଶାସନ କରୁଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ। ସେ ଇଚ୍ଛା କଲେ ଯେ ସୂର୍ଯ୍ୟଙ୍କର ପୂଜା ପାଇଁ ଗୋଟେ ସୁନ୍ଦର ମନ୍ଦିରଟେ କରିବା ପାଇଁ। ତେଣୁ ସେ କ'ଣ କଲେ ନା ରାଜ୍ୟର ବଛା ବଛା କାରିଗରଙ୍କୁ ବାଛିଲେ। ସେ ଭିତରୁ ସବୁଠାରୁ ଭଲ କାରିଗର 1200 ଜଣ କାରିଗରଙ୍କୁ ବାଛିଲେ। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ଏବେ କିନ୍ତୁ ସିମେଣ୍ଟରେ ଘର କରାଯାଉଛି। ଆଗରୁ ସେଇ ପଥରକୁ ଯୋଡ଼ିବା ପାଇଁ ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରର। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିରେ ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷ ରାଜସ୍ୱ ଖର୍ଚ୍ଚ ହେଲା। ତାହେଲେ ଯେଉଁ ମନ୍ଦିରଟି ତିଆରି ହେଲା, ସେ ମନ୍ଦିରରେ ସୂର୍ଯ୍ୟଙ୍କର ପ୍ରତିମା ରହିଲା। ସୂର୍ଯ୍ୟ ଉଦୟ ହେବା ମାତ୍ରେ ସୂର୍ଯ୍ୟଙ୍କର କିରଣ ସେ ପ୍ରତିମାର ପାଦ ତଳେ ପଡ଼ୁଥିଲା। ଏବଂ এই ଯେଉଁ ମନ୍ଦିରଟା ତିଆରି ହେଲା, ସେଥିରେ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲସୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇନଥାଏ। କାରିଗରମାନେ ଯେତେ ମନ୍ଦିର ଉପରେ ଦଧିନଉତି ବସାଉଥାନ୍ତି ତାହା ଖସି ପଡ଼ୁଥାଏ। ଦଧିନଉତି ହେଉଛି ଗୋଟେ ନା, ମନ୍ଦିର ଉପର ଭାଗରେ ଯେଉଁଠି ପତାକା ଭିଡ଼ା ହୋଇଯାଉଛି ସେଇଟା ହେଉଛି ଦଧିନଉତି। 1200 ବଢ଼େଇମାନେ ତାଙ୍କର ସମସ୍ତ ବିଦ୍ୟା ବୁଦ୍ଧି ଖଟାଇ ମନ୍ଦିରରେ ଦଧିନଉତି ବସାଇ ପାରୁନାହାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ଏଣେ ରାଜା ଅଧୀର ହୋଇ ପଡ଼ିଲେଣି। ସେ ବିଶୁ ମହାରାଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି। ଏହାର ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରାଣା ମନ ଦୁଃଖରେ ଫେରି ରାଜାଙ୍କ ଆଦେଶରେ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘର ଦ୍ୱାରା ଛାଡ଼ି 12 ବର୍ଷ କାଳ ଲାଗି ଏଡ଼େ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରରେ ଦଧିନଉତି ଖଞ୍ଜା ଯାଇପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରାଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାଙ୍କର ଗୋଟେ ପୁଅଟି ହୋଇଥାଏ। ପୁଅର ନାଁ ଦିଆଯାଇଥାଏ ଧର୍ମପଦ। ଡାକ ନା ଧର୍ମା। ତୁମକୁ ସମସ୍ତେ ତୁମର ଗୋଟେ ଭଲ ନାଁଟେ ଥିବ, ସ୍କୁଲରେ ତୁମର ଗୋଟେ ନାଁ ଲେଖିଥିବ, କିନ୍ତୁ ଗାଁରେ ତୁମକୁ ଡାକୁଥିବା ଭଳି ନାଁରେ। ଯେଉଁ ସମୟରେ ବିଶୁ ମହାରାଣା ମନ୍ଦିର କାମ କରିବା ପାଇଁ ଯାଇଥିଲେ, ସେ ସମୟରେ ତାଙ୍କର ଗୋଟେ ପୁଅ ହୋଇଥିଲା। କାହିଁକିନା ମନ୍ଦିର କରିବା ପାଇଁ ସେ 12 ବର୍ଷ ଯାଇଥିଲେ। ତାଙ୍କ ପୁଅ ନାଁ ହେଉଛି ଧରମା। ତାକୁ ଯେତେବେଳେ 12 ବର୍ଷ ହେଲା, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଲେ, ରାଜି ହେଲେ ନାହିଁ। ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲାନି। ପୁଅର ଏକା ଜିଦି ଯେ ବାପାଙ୍କ ପାଖକୁ ଯିବି ମାନେ ଯିବି। ତୁମେ କେମିତି ଖେଳନା ଉଦାହରଣ ଦେଇଥିଲି, ଏଇ ଖେଳନାଟା ଭଲ ଲାଗୁଛି, ନେବି ମାନେ ନେବି, ଜିଦି ହତ ନା ନାହିଁ। ସେମିତି ମଧ୍ୟ ଧରମା ତା ବାପାଙ୍କୁ ଦେଖି ଯିବା ପାଇଁ ଜିଦ୍ କଲା। ମା ମଧ୍ୟ ତାକୁ ଛାଡ଼ିଲେ ଯିବା ପାଇଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ମହାରାଣା ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଆଉ ବିଶୁ ମହାରାଣାକୁ ଠାବ କଲା। ଦେଖିଲା ବିଶୁ ମହାରାଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ଯେତେବେଳେ ପୁଅକୁ ଏତେ ଦିନ ଛାଡ଼ି ବାହାରେ ରହିଥିଲେ, ପୁଅକୁ ଦେଖିଲା ମାତ୍ରେ ପୁଅକୁ ସାଙ୍ଗେ ସାଙ୍ଗେ କ'ଣ କଲେ, ଆଲିଙ୍ଗନ କଲେ, ମାନେ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରାଣା ସହିତ 1200 କାରିଗରଙ୍କର ମୁଣ୍ଡ କ'ଣ ହେବ, କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ବି କାରିଗର କୁଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ଗଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଗଲା। ରାତାରାତି ମାପଚୁପ କରି ଦଧିନଉତି ବସାଇ ଦେଲା। ସକାଳ ହେବା ଆଗରୁ ଦେଖାହେଲା ମନ୍ଦିର କାମ ଶେଷ। ବିଶୁ ମହାରାଣାର ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟେ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗରମାନେ ବିଶୁ ମହାରାଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଯଦି ଜାଣିବେ ଏ କଥା, 1200 ବଢ଼େଇ ଯାହା କରିପାରିଲେ ନାହିଁ
ତାହା ସାମାନ୍ୟ 12 ବର୍ଷର ପିଲାଟେ କରିଦେଇଛି ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ ଆମେ ରହିବୁ ନା ତୁମ ପୁଅ ରହିବ। ନିହାତି ଏଇଟା ଜାଣିବା କଥା ଯେ 1200 ବଢ଼େଇ ଯେଉଁ କାମଟା କରିପାରିଲେ ଗୋଟେ 12 ବର୍ଷ ପିଲା କରିଦେଇଛି ରାଜା ଦିଏ କଥା ଜାଣିବେ କ'ଣ ଆହୁରି ରାଗିବେ ତାଙ୍କ ଉପରେ ପୁଣି ତାଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେଇଦେବେ। ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ଜାତି ଭାଇମାନେ ପଚାରିଲେ। ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ। ଏ କଥା ଶୁଣି ଧର୍ମା ତାର ବାପାଙ୍କୁ କହିଲା ବାପା ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା ମୁଁ ଏକୁଟିଆ ବଞ୍ଚି ରହି କି ଲାଭ। ମୋ ଜୀବନ ପଛେ ଯାଉ ହେଲେ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି ଏକଥା ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ ତାଙ୍କ ଆଖିରେ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧର୍ମା କହିଲା ବାପା ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କର ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବେଳ ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା ମାଆଙ୍କ ସହିତ ଆଉ ଦେଖା ହେଇପାରିବ ନାହିଁ। ତାଙ୍କୁ ବୁଝାଇ ଦେଇ କହିବ ତାଙ୍କର ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା ମାନେ ନିଜ ଜୀବନକୁ ଦେଇଦେଲା। ଆଜି ଧର୍ମପଦ ନାହିଁ ସତ କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ ମାନେ କୋଣାର୍କ ମନ୍ଦିର ଭାଙ୍ଗି ଯାଇଛି କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ସେଥିପାଇଁ କୁହାଯାଏ ସାନ ସିନା ଦାନଦା ମହାନ। ବିଷୟଟା ଭଲ ଲାଗିଲା ପିଲାମାନେ? ତାହେଲେ ବିଷୟରେ କେତେ ଗୋଟେ ପ୍ରଶ୍ନ ଦେଇକି କରିବା। ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟି ତୋଳାଇବାକୁ ଚାହିଁଲେ? ସୂର୍ଯ୍ୟଙ୍କ ପୂଜା ପାଇଁ। ମନ୍ଦିରଟି କେଉଁଠି ତୋଳା ହେଲା? ଚନ୍ଦ୍ରଭାଗା ମୁହାଣରେ। ମନ୍ଦିରଟିର ଆକାର କିପରି? ରଥ ପରି। କାହା ପାଇଁ ଧର୍ମା ଜୀବନ ଦେଲା? ଜାତି ଭାଇଙ୍କ ପାଇଁ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ଏ କଥା କିଏ କହିଥିଲେ? 1200 ବଢ଼େଇ। ଏ କଥା କିଏ କାହାକୁ କହିଛନ୍ତି ମୋତେ କହିବ? ସାନ ସିନା ଦାନତା ମହାନ ଏ କଥା କିଏ କହନ୍ତି? ସମସ୍ତେ କହନ୍ତି। କାହାକୁ ସାନ ବୋଲି କୁହାଯାଇଛି? ସାନ ପିଲାଟିର ମହାନ ଦାନଟା କ'ଣ? 12 ଜାତି ଭାଇଙ୍କ ପାଇଁ ଜୀବନ ଦେବା। ଆଚ୍ଛା